हरिदासपुर पंचायत रो पीओ स्मिताराणी विश्वाल मृत्यु रो रहस्य एबे भी रहस्य घेर रही पुलिस रो तदंत अनुसार वर्तमान भी ताहा आत्महत्या रो रूप देवा चेष्टा करा जाउथिया बेले सेपटे आज बीजेपी रो एक टीम हरिदासपुर को जीवाई प्रस्तुत होउची। सीधासल काम सहित बीजेपी रो विरोधी दल नेता प्रदीप नायक रही सीधासल सहित आलोचना करवा सर स्वागत करुच्ची ओटीवी की केते जणिया टीम बीजेपी रो आज जाउछन्ती हरिदासपुर को नजणिया विधायक मैंने आम जाऊ से सांगे भारतीय जनता पार्टी दुईज वरिष्ठ नेता आम सांगे जीवे एवं आम हरिदासपुर पंचायत को जीवु एवं जो स्मिताराणी विश्वाल रहस्यजनक मृत्यु होती कहीं तार तदंत करवा साधारण लोकंर जो चर्चा अच्छी से विषय जानवा आज आप सब गुरुत्वपूर्ण कथा है साधारण जड़े अफिसर जे थिला पीए पंचायत अफिसर थिला ताकु सरकार वंचित पारे ना ताकु आत्म मृत्युवरण कलापर जो भाव से एसपी निंदा करिसंती चरित्र ठीक नथिला एटा सबुठारु गुरुत्वपूर्ण विषय ये कथाटा संदेह घर को आमे देखिलु आपणकर प्रधानमंत्री आवास योजना रे सेठी हेरफेर होता कथा एवं जो रामको सीमेंट फैक्ट्री जोटा अच्छे सेठी से माने प्रेशर करी पंचायत रे रेजुल्यूशन करी ताकु करैबा पास करेबार जो व्यवस्था करेबा आमे जो संदेह विषय को जाऊ से सब कथाटा को आमे विचार को देखिबो जे काहेकि से लोकटा बाध्य बाधक हला जे निजे मरला मरिबा पई चेष्टा कला ना लोक मारि दैछन्ते आज जो आपण मानकर नौ जणिया दल जाउछन्ती से नौ जणिया दल रे केउ केउ माने रहिछन्ती बीजेपी रो केउ केउ नेता माने रहिछन्ती केउ को विधायक माने रहिछन्ती जो माने कि जाउछन्ती से अंचल को जनान मिश्र रहिबे विष्णु चरण सिटी रहिबे मोहन माझी रहिबे एवं आमर ओ मुकेश महालिंग रहिबे कुसुम टेटे रहिबे आपणकर पुरी एवं ब्रह्मगिरी दुई जन विधायक रहिबे आउ अनेक बहुत लोक को आम नहीं जी भारतीय जनता पार्टी आमर कालेन्दी सामल रहिबे एवं गोलक महापात्र जी आम प्रवक्ता अच्छा आम ये भाव बहुत लोग जीवार योजना कर जिलार जो मैंने अच्छा भारतीय जनता पार्टी जिला सभापति सांगे राज्य जो मैंने भी नेतृत्व अच्छा से मैंने जीवा चाहिए से नहीं बहुत लोक जा कम से कम जानवर आवश्यकता अच्छी जदि देखा जो जब स्मिताराणी घटना सामना को आसी से बार बार बीजेपी गोटे प्रकार अभियोग कर पुलिस जो भाई भाव तदंत करुच्चर शिथिलता देखा जाऊँच तो बीजेपी गोटे प्रकार अभियोग रोचे जो पुलिस उपर कहार ना कहार चाप रोच जार फलस्वरूप पुलिस तदंत सठिक भाव में करना यहाँ जहाँ कहते ठीक कहते ये सरकारी कलर चपा थी कारण ये कथाटा सत्यता प्रकाश पाईपना लोकटा जड़े चाकरी करुच्चे मर कहीं आत्महत्या कर कहीं तेणु ये माने निजे मारिदे कि कथाटा को घंट गुड़ाई सरकार को से प्रेसर करुँचे तेणु एसपी सेठाकर एसपी जी अच्छा से तार चरित्र ठीक नाला कह कारण आम सन्देह घर को टाणी हो जाऊ तेणु से एसपी से जगह न रुंतु ताकि पहला बदली कर तापरे विषय स्वतंत्र तदंत कर झीटा जी मृत्युवरण कर मारि दि जाइए से झील कहीं मरागला ये किए किए संपुक्त अच्छा आप कहला बेले मुझे शुणी चारज लोक से बीजेपी तरफ आउ गोटे अभियोग सब सामना को आसूँ बीजेडी नेता मंत्री मैंने किए संपुक्त नहीं कि आप कि तथ्य प्रमाण रही जो बीजेडी नाम नौ कहते बीजेडी संपुक्ति रही निश्चय नथिले साधारण कथार किए क्या मारिदेवे ना कौन से गोटे गुरुत्वपूर्ण विषय निहाती भाव थी इट इज निहाती भाव विजु जनता दल वरिष्ठ लोक ये संश्लिष्ट थे संश्लिष्ट अच्छा कौन तथ्य प्रमाण रही जो आपने दाबी कर जड़े लोक को अरेस्ट कराई आउ तीन जन लोक गले कड़े से मैंने किए से फुटेज टीटा कहीं गेप हो रंगमहलटा से गला कौ परिस्थिति रे गला से कहीं मारि दिखाई मरव कौन मरवार यथार्थता ना एवं तार बापा एवं स्वामी तार कथा को न नहीं कि से दोषी कथा नहीं कि केस करे ना तदंत करे तेणु बापा माँ परिजन जो जो मैंने वर्ग रही से ठार से नवा कथा जी तार परिस्थित कौन था मानसिक भारसाम्य सेपट थिला कि से जानवा उचित से कथा न नहीं कि से आत्महत्या कला ए रूप देखिए विजु जनता दल जो निजर दायित्व खसवाक जाऊँच जो मैंने अपराध कर
ରଚନା କରିକି ଯେଉଁମାନେ ଏଠି ସଂଶ୍ଲିଷ୍ଟ ଅଛନ୍ତି ସେମାନଙ୍କୁ ବଞ୍ଚାଇବାର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନାରୁ କିଭଳି ରକ୍ଷା ପାଇବେ ତାର ଯୋଜନା ବିଜୁ ଜନତା ଦଳ କରୁଛି। ତାକୁ ପର୍ଦ୍ଦାଫାସ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଆମେ ହରଦାସପୁର ଯାଇକି ଯାଜପୁର ଯାଇକି ସେଠାକାର ସମସ୍ତ ଲୋକଙ୍କୁ ଭେଟିଲା ପରେ କଥାଟାକୁ ଆମେ ଫେର୍ ଆସିକି ପ୍ରେସମିଟ୍ କରିବୁ, କହିବୁ ସେ ଜାଗାରେ ଏ କଥାଟା ଉଜାଗର କରାଯିବ। ମହିଳା କମିଶନଙ୍କର ଭୂମିକାକୁ ନେଇକି ମଧ୍ୟ ଆପଣମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, କହିଛନ୍ତି ମହିଳା କମିଶନର ଯେଉଁ ରିପୋର୍ଟ ଦେଇଥିଲେ ସେ ରିପୋର୍ଟ ତରବରିଆ ଭାବେ ଦେଇଛନ୍ତି, ସାଧାରଣରେ ପ୍ରକାଶ କରୁନାହାନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ନେଇ ବାର ବାର ବିଜେପି ତରଫରୁ ଅଭିଯୋଗ କରାଯାଇଛି। ଇଭେନ୍ ବିଜେପିର ମହିଳା ମୋର୍ଚ୍ଚାମାନେ ମଧ୍ୟ ଏ ନେଇକି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି। କ'ଣ ଆପଣମାନଙ୍କୁ କ'ଣ ଦେଖିକି ବିଶ୍ୱାସ ହେଉନାହିଁ ଯେ ମହିଳା କମିଶନ ମଧ୍ୟ ଏଥିରେ ତ୍ୱରିତ ପଦକ୍ଷେପ ଗ୍ରହଣ କରୁନାହାନ୍ତି? ନାଇଁ, ମହିଳା କମିଶନ ତାଙ୍କର କଥାଟା ଏଥିପାଇଁ ସନ୍ଦେହ ଘରକୁ ଆସିବ, ସେ ଠିକ୍ଠାକ୍ ଢଙ୍ଗରେ ସେ ତଦନ୍ତ କରିନାହାନ୍ତି ଏବଂ ସେମାନେ ନିଯୁକ୍ତି ଦିଆଯାଇଥିବା କାରଣରୁ ଏଇଟା ପଲିଟିକାଲ ଥଇଥାନର ପଦ, ଯଦି ବି ସେମିକୁ ଆସି ଆପଣଙ୍କର ଲର ରିଲେଟେଡ଼୍ ଥିଲେ ବି ସେମାନେ ସେ ଦାୟିତ୍ୱ ବହନ କରିକି ଲୋକଙ୍କୁ ନ୍ୟାୟ ଅଧିକାର ଦେଲା ଭଳିଆକେ ଦୋଷୀକି ଦୋଷ ସାବ୍ୟସ୍ତ କଲା ଭଳିଆ ଦଣ୍ଡ ଦେଲା ଭଳିଆ ବିଚାର କରିବାର ମୁଁ ଅନୁଭବ କରୁନାହିଁ ତାଙ୍କ କଥାରୁ। ତେଣୁ ଆମେ ସନ୍ଦେହ ଘରକୁ ସେମାନଙ୍କ କଥାଟା ବି କାହିଁକି ନା କାହିଁ ବିଜୁ ଜନତା ଦଳର ଚାପ ଥିବାର କଥା ଅନୁଭବ କରାଯାଉଛି। ବର୍ତ୍ତମାନ ଆପଣମାନେ ଦାବି କରିବେ କି ଯେହେତୁ ସ୍ମିତାରାଣୀ ଘଟଣାର ମୃତ୍ୟୁର ଏତେ ଦିନ ହୋଇଗଲାଣି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ପର୍ଦ୍ଦାଫାସ୍ ହୋଇପାରୁନାହିଁ ଯେ ତାହା ହତ୍ୟା ନା ଆତ୍ମହତ୍ୟା, କେବଳ ସନ୍ଦେହ ଘେର ମଧ୍ୟରେ ରହିଛି, ତେଣୁ ସିବିଆଇ ତଦନ୍ତ ଆପଣମାନେ ଦାବି କରିବେ କି? ନିହାତି ଭାବରେ ସିବିଆଇ ତଦନ୍ତ କରିବ। ଆମେ MLA MP ସବୁ କଥାବାର୍ତ୍ତା ହୋଇଛୁ, କାଲି ମୁଁ ଧର୍ମେନ୍ଦ୍ର ଭାଇ ସାଙ୍ଗରେ ଆମେ କଥାବାର୍ତ୍ତା କରିଛୁ, ଏବେ ଦିଲ୍ଲୀ ଯାଇକି ସବୁ MLA MP ଭାରତୀୟ ଜନତା ପାର୍ଟି କିଛି ବରିଷ୍ଠ କାର୍ଯ୍ୟକର୍ତ୍ତା ଆମେ ଗୃହମନ୍ତ୍ରୀ ସାଙ୍ଗରେ ବସିକି ଆଲୋଚନା କରିବୁ ଏବଂ ସିବିଆଇ ତଦନ୍ତ ପାଇଁ ଡିମାଣ୍ଡ କରିବୁ। ବଡ଼ କଥା ହେଉଛି ପୂର୍ବରୁ ଯଦି ଦେଖିବା ଇତିଶ୍ରୀ ଘଟଣା ମଧ୍ୟ ଏମିତି ସାମ୍ନାକୁ ଆସିଥିଲା ଯେଉଁଥିରେ ମଧ୍ୟ ସିବିଆଇ ତଦନ୍ତ ଦାବି କରାଯାଇଥିଲା ଏବଂ ସିବିଆଇ ତଦନ୍ତ ମଧ୍ୟ ହୋଇଥିଲା, କିନ୍ତୁ ଫଳ ବର୍ତ୍ତମାନ ପର୍ଯ୍ୟନ୍ତ ବି ଶୂନ, ଲୋକଙ୍କ ସାମ୍ନାକୁ ଆସିପାରିନାହିଁ ତଥ୍ୟ। ଚିଟ୍ଫଣ୍ଡ କଥା ମଧ୍ୟ ଦେଖିବା, ଏମିତି ଅନେକ ଉଦାହରଣ ରହିଛି ଓଡ଼ିଶାରେ ଯେଉଁ ସବୁ ତଥ୍ୟ ଯେଉଁ ସବୁ ଘଟଣାରେ ସିବିଆଇ ତଦନ୍ତ ବିରୋଧୀ ଦଳ ଦାବି କରିଛି କିନ୍ତୁ ଦାବି କରିବା ସତ୍ତ୍ୱେ ମଧ୍ୟ ଫଳ ଶୂନ, ସାମ୍ନାକୁ ରେଜଲ୍ଟ ଆସିପାରୁନାହିଁ। ଏସର ଫଳଟା ନିହାତି ଭାବରେ ଲାଭ ବୋଲେ ଲୋକଙ୍କ ପ୍ରକାଶକୁ ଆସିବ। ଆପଣଙ୍କୁ ଦେଖୁଥିବେ ପାଇକ ମାଲରୁ ଶୁଭାରମ୍ଭ କଲେ ବିଜୁ ଜନତା ଦଳ ବାଲା, ଜଣେ ଅନୁସୂଚିତ ଜାତିର ଝିଅକୁ ଯେଭଳି ଟର୍ଚର୍ କଲେ, ବାଧ୍ୟବାଧକତା କଲେ ଯେ ସରେଣ୍ଡର କରିବା ପାଇଁ ଏବଂ ତାକୁ ଅମାନୁଷିକ ଅତ୍ୟାଚାର କରାଗଲା, ପୁରୀର ଆପଣଙ୍କର ପିପିଲିର ଝିଅକୁ ଯେଭଳି ଭାବରେ ଅନୁସୂଚିତ ଜାତିର ଝିଅକୁ ହଇରାଣ କରାଗଲା, ଆପଣ କୋରାପୁଟର ଝିଅ ଇତିଶ୍ରୀକୁ ଯାହା କରାଗଲା, ଜଣେ ଆୟୁଷ ଡାକ୍ତରକୁ ଜଣେ ଟ୍ରାନ୍ସଫର୍ ମାଗିବାକୁ ଗଲା, ଆର ଦିନ ତାର ସବୁଟା ରେଲୱେ ଷ୍ଟେସନରେ ମିଳୁଛି। ଏମାନେ ଏମାନଙ୍କ ପାଖରେ ଝିଅ ବୋହୂର ମାଆକୁ ସମ୍ମାନ, ଗାଁକୁ କାମର କଥାରେ ଏମାନେ ତ ଓଲଟା କାମ କରୁଛନ୍ତି। ଯେଉଁଠି ଏତେ ସବୁ ଘଟଣା ସାମ୍ନାକୁ ରହିଛି, ଉଦାହରଣ ରହିଛି, ସିବିଆଇ ତଦନ୍ତର ରେଜଲ୍ଟ ମଧ୍ୟ ଆସିପାରୁନାହିଁ, ସେଠି କେମିତି ଆପଣମାନେ ପୁଣି ବିଶ୍ୱାସ କରୁଛନ୍ତି ଯେ ସ୍ମିତାରାଣୀ ଘଟଣାରେ ସିବିଆଇ ରେଜଲ୍ଟ ଆସିବ ବୋଲି? ଏ କଥାଟାକୁ ଲଗାତାର ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ରହିବ, ଏ କଥାଟାକୁ ଉଜାଗର ନ କରିବା ପର୍ଯ୍ୟନ୍ତ, କଥାଟାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ନ ଆସିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସ୍ଥିରରେ ବସିବ ନାହିଁ। ଆମେ ବିଧାନସଭା ବସିବା ପୂର୍ବରୁ ଦିଲ୍ଲୀ ଯାଉଛୁ, ଗୃହମନ୍ତ୍ରୀଙ୍କୁ ଦେଖା କରିବୁ ଏବଂ ସିବିଆଇ ତଦନ୍ତ ଡିମାଣ୍ଡ କରିବୁ। ଈଶ୍ୱର ପରେ ଆପଣ ଦେଖୁଥିଲେ ଆମ ସହିତ ରହିଥିଲେ ବିରୋଧୀ ଦଳର ନେତା ଯିଏ ରହିଥିଲେ ପ୍ରଦୀପ ନାୟକ, ଯିଏ ସେ ସିଧାସଳଖ ସୂଚନା ଦେଉଥିଲେ ଯେ ଆଜି ବିଜେପିର ଗୋଟିଏ 9 ଜଣିଆ ଟିମ୍ ହରିଦାସପୁର ଅଭିମୁଖେ ଯାତ୍ରା କରିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେ ସେଠୁ ଆସିବା ପରେ ଯେଉଁ ସବୁ ତଥ୍ୟ ସଂଗ୍ରହ କରିବେ ସେହି ତଥ୍ୟକୁ ଦିଲ୍ଲୀ ସିଧାସଳଖ ଯିବେ ଏବଂ ସେ ନେଇକି ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ସ୍ମିତାରାଣୀ ବିଶ୍ୱାଳଙ୍କର ଯେଉଁ ହତ୍ୟା ଘଟଣାରେ ଯାହାକୁ କି ବର୍ତ୍ତମାନ ପୋଲିସ ତରଫରୁ କୁହାଯାଉଛି ଯେ ଆତ୍ମହତ୍ୟା ହୋଇଛି କିନ୍ତୁ ପ୍ରକୃତରେ ସନ୍ଦେହ ଘେରରେ ବର୍ତ୍ତମାନ ମଧ୍ୟ ରହିଛି ଯେ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ ମାରି ଦିଆଯାଇଛି, ତେଣୁ ଏହି ଦିଗକୁ ସ୍ପଷ୍ଟ କରିବା ପାଇଁ ଏହି ଘଟଣାର ସିବିଆଇ ତଦନ୍ତ ମଧ୍ୟ ଦାବି କରିବ ବିଜେପି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।